ପ୍ରେଗନେନ୍ସି ପରେ ମ୍ୟାମ୍ କେମିତି ୱେଟ୍ ଲୁଜ୍ କରି ହବ? କାହିଁକିନା ନର୍ମାଲି ସିଏସ୍ କେସ୍ ଗୁଡ଼ାରେ ଆମେ ଦେଖିଛନ୍ତି ଯେ ୱେଟ୍ ଅଚାନକ ସେ ବଢ଼ିଯାଏ। ଆଜ୍ଞା, ମେନ୍ ଜିନିଷ ସ୍ମୃତି, ପୋଷ୍ଟ ପ୍ରେଗନେନ୍ସି ପରେ ମାନେ ଆକ୍ଚୁଆଲି କ'ଣ ହୁଏ ନା, ଆମେ ଇଣ୍ଡିଆନ୍ସର ଗୋଟେ କନସେପ୍ଟ ଥାଏ କି ଯେଉଁଟା ଆମେ ପ୍ରେଗନେଣ୍ଟ ହେଲେ ବି ଦୁଇ ଜଣ ପାଇଁ ଖାଉ। ତ ଦୁଇ ଜଣ ପାଇଁ ଖାଇଲେ ମାଆର ୱେଟ୍ ବଢ଼ିଯାଏ, ବାଜନ ଛୁଆର ୱେଟ୍ ବଢ଼ିନଥିବ। ଆଉ ଡେଲିଭରି ପରେ ବି ସେଇ ଜିନିଷ ହୁଏ କି ମାମାମାନଙ୍କୁ ଫୋର୍ସ କରାଯାଏ କି ତୁମେ ଘି ଆଉ ସେ ଯେଉଁ ଡ୍ରାଇ ଫ୍ରୁଟ୍ ଲଡ଼ୁଜ୍ ଏସବୁ ଜିନିଷ ବେଶୀ ଖାଅ, ସୋ ଦ୍ୟାଟ୍ କି ପିଲାର ହେଲ୍ଥ ଭଲ ରହିବ। ଆଜ୍ ଏ ଡାଇଟିସିଆନ୍ ମୁଁ ଆପଣଙ୍କୁ ସଜେଷ୍ଟ କରିବି କି ଆପଣ ନର୍ମାଲ ଖାଇବା ଖାଇବେ, ବଟ୍ ସେଥିରେ ଆପଣଙ୍କୁ କ୍ୟାଲୋରିଜ୍ ଓ ପ୍ରୋଟିନ୍ସକୁ ଟିକେ ବଢ଼େଇବାକୁ ପଡ଼ିବ। କାହିଁକି ଯେଉଁ ଟାଇମ୍ରେ ଆପଣ ସ୍ତନପାନ କରିବେ ମାନେ ଆପଣ ଛୁଆ ଯେଉଁ ଟାଇମ୍ରେ କ୍ଷୀର ପିଇବ, ଅବଭିଅସ୍ଲି ସେ ଆପଣ ବଡ଼ିରୁ କ୍ୟାଲସିୟମ୍ ନେବ, ଆଇରନ୍ ନେବ। ଆଉ ଏଇ ଆପଣ ନର୍ମାଲ ଡାଏଟ୍ରେ ହିଁ ଆପଣଙ୍କୁ କିଛି ଜିନିଷ ଆଡ୍ କରିବାର ଅଛି। ସପୋଜ୍ ଆପଣ ଜଲଖିଆ ଦ୍ୱିପହର ଖାଇବା ରାତି ଖାଇବା ଖାଉଛନ୍ତି, ତ ଆପଣ ଯେଉଁ କି ବେବି ଅଛି ଆପଣ ମିଡ୍ ମର୍ଣ୍ଣିଂରେ କିଛି ସ୍ନାକ୍ସ ଆଡ୍ କରିବେ, ଯେମିତି ଶାଗୁ କ୍ଷୀରି ହେଲା କି ଆପଣ ଲାଓର କ୍ଷୀରି ହେଲା କି ଆପଣ ମାଣ୍ଡିଆ ନେଇପାରିବେ। ଆଗେନ୍ ଇଟ୍ସ ଗୁଡ୍ ଇନ୍ ସେଲେନିୟମ୍ ଆଇରନ୍, ଯେଉଁଟାକି ପିଲା ପାଇଁ ବି ଭଲ। ଆଉ ସନ୍ଧ୍ୟାରେ ବି ଯାହା ହେଲେ ବି କିଛି ସ୍ନାକ୍ସ ଖାଇବେ। ତ କହିବା କଥା ହେଲା କି ଆପଣ ଡାଏଟ୍ଟା ବଢ଼େଇବେ, କ୍ୟାଲୋରିଜ୍ ବଢ଼େଇବେ, ଲେକିନ୍ କାର୍ବୋହାଇଡ୍ରେଟ୍ ବଢ଼େଇବେନି ବେଶୀ। କାହିଁକି ସେଇଟା ବଢ଼େଇଲେ ପିଲାର ଯାହା ନ୍ୟୁଟ୍ରିସନ୍, ବଟ୍ ଆପଣ ୱେଟ୍ ବଢ଼ିଯିବ। ଓକେ, ମାନେ ଏଇ ଯାହା କହୁଥିଲେ ଆପଣ ଗୋଟେ ପୁରା ହେଲ୍ଦି ଡାଏଟ୍ ଆଫ୍ଟର ପ୍ରେଗନେନ୍ସି, ଯେଉଁମାନଙ୍କର ୱେଟ୍ ବଢ଼ିଯାଏ ମହିଳାଙ୍କ କ୍ଷେତ୍ରରେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।